କି ଖରା, ଜଳଛତ୍ରରେ ମିଳୁନି ପାଣି। କଟକ ସହର ଜଳଛତ୍ରରେ ମାଠିଆ ଖାଲି। ଜଳଛତ୍ର କେନ୍ଦ୍ରରେ ଗାଡ଼ି ପାର୍କିଂ। ଯାତ୍ରୀ ଓ ପଥଚାରୀଙ୍କ ଶୋଷ ମେଣ୍ଟାଇ ପାରୁନି ଜଳଛତ୍ର। ମେ ମାସରେ ପ୍ରଚଣ୍ଡ ଖରା ସମୟରେ ପାଣି ଲୋଭରେ ଜଳଛତ୍ରକୁ ଯାଇ ନିରାଶ ହୋଇ ଫେରୁଛନ୍ତି ଯାତ୍ରୀ। ଏପଟେ ସହରରେ ବିଭିନ୍ନ ସ୍ଥାନରେ ସାମାଜିକ ସଂଗଠନ ଓ ଥାନା ପକ୍ଷରୁ ଖୋଲାଯାଇଛି ଜଳଛତ୍ର କେନ୍ଦ୍ର, ଲାଗିଛି ରଙ୍ଗୀନ ବ୍ୟାନର। ପାଣି ମାଠିଆ ବଦଳରେ ଜଳଛତ୍ର ପାଲଟିଛି ଗାଡ଼ି ପାର୍କିଂ ଷ୍ଟାଣ୍ଡ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସହରବାସୀ। ଜଳଛତ୍ର ମାନେ କମ୍ପଲସରି ସେଠି ପାଣି ଥିବ ବୋଲି ଆମେ ଭାବିକି ଆସୁଛୁ, କିନ୍ତୁ ଯେହେତୁ ସେ ଜାଗାରେ ପହଞ୍ଚିବା ପରେ ନଥିବ, ତାହେଲେ ଟିକେ ଦୁଃଖ ଲାଗୁଛି ଆଉ। କେବଳ ଫଟୋ ଉଠା ରାଜନୀତି ଚାଲିଛି ଏଠି, ସବୁ ଜାଗାରେ ଫଟୋ କେବଳ ମାରିଦେଉଛନ୍ତି, ଗୋଟେ ଦିନ ଦୁଇ ଦିନ ଦେଲା ପରେ ଆଉ ସେଠାରେ ଜଳ ହିଁ ନଥିବ। ସବୁ ଜାଗାରେ ଦେଖିବେ ଲୋକମାନେ ହଇରାଣ ହେଉଛନ୍ତି, କଟକ ସହରରେ ଏତେ ଖରା ଅବିକା 41 ଡିଗ୍ରୀରୁ ଅଧିକ ହେଲାଣି, କିନ୍ତୁ ଆପଣମାନେ ଏଇଠି ଦେଖିବି ପାରୁଥିବେ କେବଳ ମାଠିଆ ଥୁଆ ହେଇଛି, ଫଟୋ ଅଛି, ଏଥିରେ ଟପେ ବି ପାଣି ନାହିଁ, ଲୋକ ହନ୍ତସନ୍ତ ଏଠାରେ ହେଉଛନ୍ତି। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ନୁହେଁ, ସହରରେ ଅଧିକାଂଶ ସ୍ଥାନରେ ଜଳଛତ୍ରର ବିକଳ ସ୍ଥିତି ଦେଖିବାକୁ ମିଳିଛି। ବାଦାମବାଡ଼ି, ଲିଙ୍କ ରୋଡ୍, ଦରଘା ବଜାର, ଷ୍ଟାଡିୟମ ଛକ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ବି ଖାଲି ପଡ଼ିଛି ଜଳଛତ୍ର କେନ୍ଦ୍ର। ବହୁ ଆଡ଼ମ୍ବରରେ ଜଳଛତ୍ର କେନ୍ଦ୍ର ଉଦ୍ଘାଟନର ମାତ୍ର 4-5 ଦିନ ଲୋକଙ୍କୁ ଜଳ ବଣ୍ଟନ କରି ଓ ଫଟୋ ଉଠାଇ ସାମାଜିକ କର୍ମୀ ଦାୟିତ୍ୱ ସାରିଦେଇଛନ୍ତି। ସେ କହିଛି ମଝିରେ ଟିକେ ଢିଲା ପଡ଼ିଗଲା ତାଙ୍କର, ଆମେ ଯେଉଁ ବ୍ୟାଙ୍କିଂ ସେକ୍ଟର ବି ସବୁ କରିଥିଲୁ, ସୋସିଆଲ ସର୍ଭିସ ଇନଭଲ୍ଭ କରିଥିଲୁ, କାରଣ ମହାନଗର ନିଗମରେ ବେନିଫିଟ୍ ସମସ୍ତେ ନେଉଛନ୍ତି, କେହି 1000 କୋଟି ବ୍ୟାଙ୍କ ଟ୍ରାନ୍ଜାକ୍ସନ୍ ମହାନଦୀ ମହାନଗର ନିଗମ ଭିତରେ ସେମାନେ ପରିଚାଳିତ କରୁଛନ୍ତି, ମହାନଗର ନିଗମ ପାଇଁ ସେମାନେ ବେନିଫିଟ୍ ରହୁଛନ୍ତି ନା, ଆଉ ସେମାନେ କିଛି ତାଙ୍କର ସବୁ ଅଛି ସି ଏସ୍ ଆର୍ ଫଣ୍ଡ ଅଛି, ଯଦି ଏଥିରେ ୟୁଟିଲାଇଜ୍ ହେବ ମାନେ କେଉଁଥିରେ ୟୁଟିଲାଇଜ୍ ହେବ? ଆମେ ତାଙ୍କୁ କହୁଛୁ ତୁମକୁ, ତୁମେ ତ CMC କିଛି ଦେଉନ, ଏତେ ବଡ଼ ସେବା CMC ଯୋଗୁଛି ତୁମକୁ, ରାସ୍ତାଘାଟ ବ୍ୟାଙ୍କ ଚାଲିଛି, ଲୋକ ଆସୁଛନ୍ତି ବୋଲି ଚାଲୁଛନ୍ତି ନା, ଆଉ ତୁମେ ଟିକିଏ ସୋସିଆଲ୍ ୱାର୍କଟେ କରିବାକୁ ପଡ଼ିବ, ତାଙ୍କ ଟଙ୍କା ବି ସାଙ୍କ୍ସନ୍ ହେଉଛି, କିନ୍ତୁ ସେଇଟାକୁ ସେ ଠିକ୍ ସେଭାବେ ପରିଚାଳନା କରୁନାହାନ୍ତି, ଆମେ ପୁଣି ତାକୁ ତାଗିଦ କରୁଛୁ ଏବେ ଗୋଟେ ଚିଠି ପୁଣି କରିବୁ। ସେପଟେ ସାମାଜିକ ସଂଗଠନ ଘରୋଇ ବ୍ୟାଙ୍କ ମୁଣ୍ଡରେ ଦୋଷ ଲତି ନିଜ ମୁଣ୍ଡରୁ ଦୋଷ ଛଡ଼ାଇ ଦେଇଛି ମହାନଗର ନିଗମ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।